କେଉଁ ଝିଅମାନେ ବହୁ ସମୟ ପର୍ଯ୍ୟନ୍ତ ପେଲା ଖାଇଥାନ୍ତି? ଉତ୍ତର 32ରୁ 36 ବର୍ଷ ଝିଅମାନେ। ଝିଅମାନଙ୍କର ପ୍ରଥମ ପିରିୟଡ଼ କେତେବେଳେ ହୋଇଥାଏ? ଉତ୍ତର 9ରୁ 10 ବର୍ଷ ଝିଅମାନଙ୍କର। କୁଆଁରୀ ଝିଅମାନେ ବାଣ୍ଡ କେତେବେଳେ ବିଆରେ ଢୁକେଇଥାନ୍ତି? ଉତ୍ତର ଅଧିକ ଉତ୍ତେଜିତ ହୋଇଗଲେ। ମାସକୁ କେତେ ଥର ଗେହିଲେ ବହୁତ ଖୁସି ଲାଗିଥାଏ? ଉତ୍ତର ମାସକୁ 1 ଥର ଗେହିଲେ। ଶୀତଦିନେ କାହାର ଲିଙ୍ଗ ଟାଇଟ୍ ରହିଥାଏ? ଉତ୍ତର ପୁରୁଷମାନଙ୍କର ଲିଙ୍ଗ ଟାଇଟ୍ ରହିଥାଏ। କେଉଁ ମାସରେ ଗେହିଲେ ପାପ ଲାଗିଥାଏ? ଉତ୍ତର ମାର୍ଚ୍ଚ ମାସରେ ଗେହିବା କଥା ଅନୁଚିତ। ଝିଅମାନେ କେଉଁ ବୟସରେ ବେଶୀ ହଲାଇଥାନ୍ତି? ଉତ୍ତର 16ରୁ 22 ବର୍ଷ ଝିଅମାନେ। ବାଣ୍ଡ କେଉଁ ଋତୁରେ ଅଧିକ ଗରମ ହୋଇଥାଏ? ଉତ୍ତର ବସନ୍ତ ଋତୁରେ ବାଣ୍ଡ ଅଧିକ ଗରମ ହୋଇଥାଏ। ଝିଅ ପିଲାଙ୍କ ସେଣ୍ଟିରେ ବାଣ୍ଡ ବାଜିଗଲେ କ'ଣ ହୋଇଥାଏ? ଉତ୍ତର ବାଣ୍ଡକୁ ସରଗ ସୁଖ ମିଳିଥାଏ। ଗେହିବା ସମୟରେ ଟୋକା କାହିଁକି ଟୋକିର ଗାଣ୍ଡି ସାଉଁଳେ? ଉତ୍ତର ଅଧିକ ଉତ୍ତେଜିତ ହେବା ପାଇଁ। କୁଆଁରୀ ଝିଅମାନଙ୍କ ବିଆ ଚାଟିଲେ କେମିତି ଲାଗିଥାଏ? ଉତ୍ତର ବିଆ ମଧୁର ଲାଗିଥାଏ। ଘିଆଁ ଘିଁ ସମୟରେ କିଏ ବେଶୀ ହିଟ୍ ହୋଇଯାଇଥାଏ? ଉତ୍ତର ପୁରୁଷମାନେ।